ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଦେଶନା। ଆଜି ମୁଁ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ନୟାଗଡ଼ ଯାଇନାହାନ୍ତି, ସେମାନେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଅନେକ ଜାଗା ଦେଖିପାରିବେ। ଇଭିନିଂ ଟାଇମ୍ ଥିଲା, ଆମେ ବାହାରି ପଡ଼ିଲୁ ମାର୍କେଟିଂରେ। ଆଉ ଇଭିନିଂ ଟାଇମ୍ ଯେହେତୁ ଥିଲା, ତ ମନ୍ଦିର ନ ଯାଇକି ଆମେ କେମିତି ଫେରି ଆସିଥାନ୍ତୁ? ତ ନୟାଗଡ଼ ବସଷ୍ଟାଣ୍ଡ ପାଖରେ ଯେଉଁ ବି ଭଲ ଭଲ ମନ୍ଦିର ଥିଲା, ଆମେମାନେ ସବୁ ସେଇଠିକି ଯାଇଥିଲୁ ଫାଷ୍ଟ। ତାପରେ ବାହାରିଥିଲୁ ମାର୍କେଟିଂରେ। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ ମନ୍ଦିର, ଯେଉଁଠାରେ କି ଫଟୋ ଉଠେଇବା, ଭିଡ଼ିଓ କରିବା ମନା ଥିଲା। ହେଲେ ବି ମୁଁ ଦେଖିଲି ଅନ୍ୟମାନେ ଭିଡ଼ିଓ କରୁଛନ୍ତି, ତ ମୁଁ ବି କରିଦେଲି। ଆଉ ସେଠି ତ ମାଙ୍କର ଗୋଟିଏ ମୁଣ୍ଡ ହିଁ ଖାଲି ରହିଛି। ମନ୍ଦିରଟି ଏତେ ସୁନ୍ଦର ଥିଲା ଯେ କି କଣ କହିବି, ମତେ ତ ଲାଗୁଥିଲା ଯେମିତି ସାକ୍ଷାତ ମା ହିଁ ବସିଛନ୍ତି। ମା ଦକ୍ଷିଣକାଳୀଙ୍କ ମନ୍ଦିର ସାମ୍ନାରେ ଗୋଟେ କୃଷ୍ଣ ମନ୍ଦିର ବି ଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଏତେ ବଡ ଥିଲା ଯେ ମତେ ତ ଦେଖିବା ମାତ୍ରେ ହିଁ ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ ମୂର୍ତ୍ତିଟା ତ ଏତେ ସୁନ୍ଦର ଥିଲା, ମୂର୍ତ୍ତି ବାହାରେ ବି ଏତେ ସୁନ୍ଦର ପେଣ୍ଟିଂ ସବୁ ହେଇଥିଲା ଯେ ବ୍ରଜନାରୀ ମାନଙ୍କର, ରାଧାକୃଷ୍ଣଙ୍କର। ମୁଁ ତ ତାକୁ ଭିଡ଼ିଓ କରି ପକେଇଲି। ଆଉ ଫଟୋ ଭିଡ଼ିଓ ବି ନିହାତି କରିବା ଦରକାର, କାହିଁକିନା ଗୋଟେ ଜାଗାକୁ ଆମେ କିଛି ମାନେ ନାହିଁ ଯେ ସେକେଣ୍ଡ ଟାଇମ୍ ଯିବା। ତ ଫଟୋ ଭିଡ଼ିଓ ରହିଲେ ଏଇଟା ସ୍ମୃତି ହେଇକି ମୁଁ ନିଜେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇକି ଏଣ୍ଟରଟେନମେଣ୍ଟ କରିପାରିବି। ଇଏ ହେଉଛନ୍ତି ମା କାଳୀ। ଏଠାରେ ଯେଉଁ କୃଷ୍ଣ ମନ୍ଦିର ଅଛନ୍ତି, ସେଇଟା ତ ଢେର ବଡ ଅଛି। ଆଉ ଆମେ ଇଭିନିଂରେ କିଛି ସମୟ ଯାଇକି ବସିଲୁ, ପ୍ରାର୍ଥନା କଲୁ, ପୁଣି ଭୋଗ ଫୋଗ କରିକି ପଳେଇ ଆସିଲୁ। ଦେଖନ୍ତୁ ମୟୂର ଚୂଳିଆ ପ୍ରଭୁ ଶ୍ରୀକୃଷ୍ଣଙ୍କର କି ସୁନ୍ଦର ମନଲୋଭା ବେଶ। ଆହା, ପ୍ରଭୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଏତେ ସୁନ୍ଦର ଭାବରେ ସଜେଇଥିଲେ, ଏବେ ଦେଖିଲେ ବି ଆଖି ପୂରୁନଥିଲା। ଓମ୍ ଶ୍ରୀକୃଷ୍ଣାୟ ବାସୁଦେବାୟ ନମୋ ନମଃ। ଆପଣମାନେ ଯେବେ ବି ନୟାଗଡ଼ ଯାଉଛନ୍ତି, ତ ନୟାଗଡ଼ ବସଷ୍ଟାଣ୍ଡ ପାଖରେ ଥିବା ଏଇ ଦକ୍ଷିଣକାଳୀ ମନ୍ଦିର ଆଉ ଶ୍ରୀକୃଷ୍ଣଙ୍କ ମନ୍ଦିର ଯିବାକୁ ଜମା ବି ଭୁଲିବେନି। ତ ସେଦିନ ଆମେ ବୁଲିବାଲି ରୁମକୁ ପଳେଇ ଆସିଥିଲୁ। ତା ପରଦିନ ସକାଳେ ପଡିଲା ପୁଣି କାମରେ ଯିବାକୁ। ଆଉ ଯାଉ ଯାଉ ବାଟରେ ଏକ ଜଗନ୍ନାଥ ମନ୍ଦିର ବି ମିଳିଗଲା। ତ ଆମେ ଭାବିଲୁ କି ଚାଲ ବୁଲିଯିବା। ସେ ଜଗନ୍ନାଥ ମନ୍ଦିରଟି ପାହାଡର ବହୁତ ଉଚ୍ଚାରେ ଥିଲା, ବହୁତ ଗୁଡାଏ ପାହାଚ ବି ଥିଲା। ଚଢି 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 ଯାଇଥିଲୁ। ଆମର ଯିଏ ସାର୍ ଥିଲେ, ସେ ତ ମନା କରିଥିଲେ, ନାଇଁ ଯାଅନି, କାମ ଲେଟ୍ ହବ। କିନ୍ତୁ ଆମେ କହିଥିଲୁ, ନା, କାମର ଆରମ୍ଭ ଅଛି, ତ କାମ ଆରମ୍ଭ ହବା ପୂର୍ବରୁ କାହିଁକି ଆମେ ଠାକୁର ଦର୍ଶନ କରିବୁନି? ଠାକୁର ଦର୍ଶନ କଲେ ସବୁ ତ ଶୁଭ ହିଁ ହବ ନା। ତ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଯେଉଁଠାରେ ଏତେ ସୁନ୍ଦର ଭାବରେ ପେଣ୍ଟିଂ ବି ଥିଲା ଆଉ ଗୋଟେ ଲକ୍ଷ୍ମୀଙ୍କ ଅଲଗା ମନ୍ଦିର ବି ଥିଲା। ହେଲେ ଜଗନ୍ନାଥ ମନ୍ଦିରଟି ପାହାଡର ବହୁତ ଶିଖରରେ ହିଁ ଥିଲା। ଚାଲିବାକୁ ବହୁତ ଉଚ୍ଚା ପଡିଥିଲା। ଚାଲି ଚାଲି ଆମେ ଥକି ବି ଯାଇଥିଲୁ। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ବି ନୟାଗଡ଼ ଯାଉଛନ୍ତି, ତ ଏଇ ମନ୍ଦିର ବି ଯିବାକୁ ଭୁଲିବେନି। ଇଏ ହଉଛନ୍ତି ଅରୁଣ ସ୍ତମ୍ଭ। ଦେଖନ୍ତୁ ମନ୍ଦିରଟି କେତେ ଉଚ୍ଚାରେ ଅଛି। ଶେଷରେ ଆମ ପୂଜା ସମାପ୍ତ ହୋଇଥିଲା ଆଉ ଆମେ ଆଳତି ନେଇ ଭୋଗ କରି ପଳେଇ ଆସିଥିଲୁ। ତାପରେ ଆସି କାମରେ ଲାଗିଲୁ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ତା ସହିତ ଲାଇକ୍ ଆଉ ସେୟାର ମଧ୍ୟ ନିହାତି କରିବେ। ରହିଲି, ନମସ୍କାର।